ମୟୂରଭଞ୍ଜର ଆରାଧ୍ୟ ଦେବୀ ଖିଚିଂ ମନ୍ଦିର ପରିବେଶରେ ବାରମ୍ବାର ଲାଗୁଛି ନିଆଁ। କ'ଣ କରୁଛି ପ୍ରଶାସନ? ଦେବୋତ୍ତର ବିଭାଗ ଶୋଇପଡ଼ି ଘୁଙ୍ଗୁଡ଼ି ମାରିବାକୁ ପସନ୍ଦ କରୁଛି କି ନା କରଞ୍ଜିଆର ନୂତନ ଉପଜିଲ୍ଲାପାଳ ଯୋଗ ଦେବା ପରଠାରୁ ମନ୍ଦିରର ଉନ୍ନତି ସତେ ଯେମିତି ଠପ୍ ହୋଇଯାଉଛି? ଓଡ଼ିଶାର ସର୍ବପୁରାତନ ମୁଗୁନି ପଥର ନିର୍ମିତ ମନ୍ଦିର ତଥା ମୟୂରଭଞ୍ଜର ଆରାଧ୍ୟ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ପରିବେଶ ଏବେ ରହିଛି ନିଆଁର କରାଳ ଭିତରେ। ଥରେ ନୁହେଁ, ଦୁଇଥର ନୁହେଁ, ଏହି ମନ୍ଦିର ପରିବେଶରେ ନିଆଁ ଲାଗି ଏହି ପୁରାତନ ମନ୍ଦିରକୁ ବିପଦ ମାଡ଼ି ଆସୁଛି। ଏହି ନିଆଁରେ ନୂତନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନେକାଂଶ ଜଳି ଯାଇଥିବା ସହ ନୂତନ ଭାବେ ହୋଇଥିବା ମନ୍ଦିର ପରିବେଶର ଆଲୋକୀକରଣ ବ୍ୟବସ୍ଥାର କେବୁଲ ମଧ୍ୟ ଜଳିଯାଇଛି। ମନ୍ଦିର ପରିବେଶରେ ବାରମ୍ବାର ନିଆଁ ଲାଗିବା ପ୍ରଶାସନ ଓ ଦେବୋତ୍ତର ବିଭାଗର ଘୁଙ୍ଗୁଡ଼ି ମାରି ଶୋଇବାକୁ ପ୍ରଦର୍ଶନ କରୁଛି। ଏଠାରେ ଉଲ୍ଲେଖଯୋଗ୍ୟ, ଦେବୋତ୍ତର ବିଭାଗ ସର୍ବଦା ଉପଜିଲ୍ଲାପାଳଙ୍କ ଅଧୀନସ୍ଥ କାର୍ଯ୍ୟ କରିଥାଏ ଏବଂ ଖିଚିଂ ମନ୍ଦିର କରଞ୍ଜିଆ ଉପଜିଲ୍ଲାପାଳଙ୍କ ଅଧୀନସ୍ଥ ରହିଥିବା ବେଳେ ଏବେ କରଞ୍ଜିଆର ନୂତନ ଉପଜିଲ୍ଲାପାଳ ଯୋଗ ଦେବା ଦିନଠାରୁ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ନା ମନ୍ଦିରରେ କୌଣସି ଯୋଜନା କାର୍ଯ୍ୟକାରୀ ହେଉଛି, ନା ଆଗଉଛି ଏହି ମନ୍ଦିର। ଏହାର ପରିବେଶର ଉନ୍ନତି ଓ ରକ୍ଷଣାବେକ୍ଷଣ ପ୍ରତି ଉପଜିଲ୍ଲାପାଳଙ୍କ ହେୟଜ୍ଞାନ ଓ ଅସୂୟା ଭାବ ମନ୍ଦିର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଛି, ଯାହା ଭକ୍ତ, ପର୍ଯ୍ୟଟକ, ପରିବେଶବିତ୍ ଓ ମୟୂରଭଞ୍ଜବାସୀଙ୍କୁ ବ୍ୟଥିତ କରିଛି। ବ୍ୟୁରୋ ରିପୋର୍ଟ, ଲୋକଶକ୍ତି ଟିଭି।